ଗୋଟେ ଭୋଜି ହେଉଥିଲା, କିଏ ସବୁ ଖଲି ପକେଇଛନ୍ତି ଆମେ ବି ଦେଖିନୁ, ଦୋକାନ କାଲି ବି ବନ୍ଦ ଥାଏ। ଆଜି ସକାଳକୁ 4:30 ରାତିରେ ଆସିକି ବିଏମ୍ସିର ଜଣେ ଇଏ ପେଶାଇ ଜଣେ ସେ ଆସିକି କାହିଁକି ଖଲି ପଡ଼ିଛି ବୋଲି ଆମକୁ ଗୋଟେ କମ୍ପ୍ଲେନ୍ କଲେ। ଆମେ କହିଲେ ଆମେ ଜାଣିନୁ, ଆମ ଦୋକାନ ବନ୍ଦ ଥିଲା, କିଏ ପକେଇଛି ଆମେ ବି ଦେଖିନୁ। ଏବେ ରାସ୍ତାରେ ଗୁଟ୍କା ଜରି କ'ଣ 4-5 ପଡ଼ିଥିଲା, ତାକୁ ଦେଖେଇ କହିଲେ ଏଇଟା କାହିଁ ପଡ଼ିଛି ବୋଲି କହିକି ଦୋକାନ ବନ୍ଦ କଲା। କ'ଣ ମାନେ ଗୋଟେ ଆକ୍ରୋଶମୂଳକ ଭାବେ ଏମିତି କରାହେଉଛି କି? ହଁ ଆଜ୍ଞା, ନିଶ୍ଚିତ। ହଁ ଏବେ କ'ଣ ଦାବି କରିକି ଆପଣ ଏଇଠି ଆମେ ଯିଏ ସିଲ୍ କରିଛନ୍ତି ସେ ଆସିକି ଆମ ସିଲ୍ ଖୋଲିବେ।